ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ କହିବି, ଯାହାକୁ ଆପଣ ମାନିବା ନିହାତି ଦରକାର। ତେବେ ଚାଲନ୍ତୁ, ଆମ ସ୍ୱଚ୍ଛତା ପ୍ରତି ଆମେ କେମିତି ସାବଧାନ ହେବା। ଶରୀରକୁ ଯଦି ପରିଷ୍କାର ରଖାଯିବ, ତେବେ ମନ ମଧ୍ୟ ସ୍ୱଚ୍ଛ ରହିବ, ପ୍ରସନ୍ନ ରହିବ। ଆଜିକାଲି ପ୍ରାୟ ସମସ୍ତେ ବ୍ରସ୍ ଦ୍ୱାରା ଦାନ୍ତ ସଫା କରୁଛନ୍ତି। ବ୍ରସ୍ ଅପେକ୍ଷା ନିମ୍ବ କିମ୍ବା ବବୁଲ ଦାନ୍ତ କାଠି ଘଷିଲେ ଭଲ ଏବଂ ଯଦି କେବେ ବ୍ରସ୍ କରିବ, ତେବେ ତାକୁ ପ୍ରଥମେ ଗରମ ପାଣିରେ ଭଲ ଭାବେ ଧୋଇ ତାପରେ ଘଷିବ, ନହେଲେ ସେଥିରେ ଜୀବାଣୁ ରହିଯିବେ। କେତେକ ଲୋକ ଆଙ୍ଗୁଠିରେ ଦାନ୍ତ ଘଷନ୍ତି। ବେଶୀ ଆଙ୍ଗୁଠିରେ ଦାନ୍ତ ଘଷିରେ ମାଡ଼ି ଦୁର୍ବଳ ହୋଇଯାଏ ଏବଂ ଦାନ୍ତ ଖୁବ୍ ଶୀଘ୍ର ପଡ଼ିଯାଏ, କାରଣ ତର୍ଜନୀ ବିଶି ଆଙ୍ଗୁଠିରେ ବିଦ୍ୟୁତ ଶକ୍ତିର ପରିମାଣ ଅନ୍ୟ ଆଙ୍ଗୁଠି ଅପେକ୍ଷା ଅଧିକ ଥାଏ। ତେଣୁ ସେହି ଆଙ୍ଗୁଠିରେ ଦାନ୍ତ ଘଷିବା ଭଲ ନୁହେଁ। ବିଶି ଆଙ୍ଗୁଠିରେ ଆଖି ମଧ୍ୟ ମଲିବା ଉଚିତ ନୁହେଁ। ଯେଉଁ ଦିଗରୁ ପବନ ବହୁଥିବ, ସେ ଦିଗକୁ ମୁହଁ କରି କେବେ ହେଲେ ମଳମୂତ୍ର ତ୍ୟାଗ କରିବ ନାହିଁ କିମ୍ବା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଆଡ଼କୁ ମୁହଁ କରି ମଳମୂତ୍ର ତ୍ୟାଗ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଆମର ଏମିତି ଲାଟେଷ୍ଟ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇବେ। ନମସ୍କାର।